ପୁରୀ ଜିଲ୍ଲା ରୂପଦେଇପୁର ଭଗବତୀ ଉଚ୍ଚ ବିଦ୍ୟାଳୟ 1987 ବ୍ୟାଚ୍ର ବନ୍ଧୁ ମିଳନ। ପୁରୀ ଜିଲ୍ଲା ପିପିଲି ବ୍ଲକ ଅନ୍ତର୍ଗତ ରୂପଦେଇପୁର ଗ୍ରାମସ୍ଥ ଭଗବତୀ ଉଚ୍ଚ ବିଦ୍ୟାଳୟର 1987 ବ୍ୟାଚ୍ର ବନ୍ଧୁ ମିଳନ କାର୍ଯ୍ୟକ୍ରମ ଏପ୍ରିଲ 16 ତାରିଖ ଦିନ ମହାପ୍ରଭୁ ହରପାର୍ବତୀଙ୍କ ପୀଠରେ ଆନନ୍ଦ ଓ ଉତ୍ସାହର ସହିତ ପାଳିତ ହୋଇଛି। ଧରଣୀ ପୃଷ୍ଠରୁ କାନ୍ତ କମନୀୟ ବସନ୍ତ ଋତୁ ଅପସରି ଗଲା ପରେ ଗ୍ରୀଷ୍ମର ଆଗମନୀକୁ ସ୍ୱାଗତ ଜଣାଇ ଏହି ବନ୍ଧୁ ମିଳନ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ରୂପଦେଇପୁର ଗ୍ରାମ ନିକଟସ୍ଥ ଦୁର୍ଗାପୁରଠାରେ 1987 ବ୍ୟାଚ୍ର ଭାଇ ଭଉଣୀ ଓ ସେମାନଙ୍କ ପତି ଅଥବା ପତ୍ନୀମାନଙ୍କ ସହର୍ଷ ଆଗମନରେ ମୁଖରିତ ହୋଇଥିଲା କାର୍ଯ୍ୟକ୍ରମ ସ୍ଥାନଟି। କିଏ କେଉଁଠାରୁ ଆସିଥିଲେ, କେତେବେଳେ ଆସିଥିଲେ, କେମିତି ଆସିଲେ, ଏ କଥାକୁ ପଛରେ ପକାଇ ପରସ୍ପର ଶୃଙ୍ଖଳା ଶୃଙ୍ଖଳିରେ ହଜିଯାଇଥିଲେ ସେଠାରେ। ଦୀର୍ଘ 38 ବର୍ଷ ତଳକୁ ଚାଲିଯାଇ ପୁରୁଣା ସ୍ମୃତିକୁ ମନେ ପକାଇ ଖୁସି ମନାଉଥିଲେ ସଭିଏଁ। ମନ୍ଦିରର ଶାନ୍ତ ଶୀତଳ ପରିବେଶ ଉନ୍ମନା କରୁଥିଲା। ପ୍ରଥମରେ ପ୍ରାତଃ ସ୍ନାନ ପରେ ପ୍ରଭୁ ହର ମା ପାର୍ବତୀଙ୍କୁ ନୂତନ ବସ୍ତ୍ରରେ ସଜ୍ଜିତ କରାଗଲା। ସାମୂହିକ ଭାବେ ହର ପାର୍ବତୀଙ୍କ ନାମ ଉଚ୍ଚାରଣ କରାଗଲା ଏବଂ ତତ୍ପରେ ସକାଳ ଧୂପରେ ଚୂଡ଼ା ଘଷା ଓ ପଣା ଭୋଗ ତଥା ମଧ୍ୟାହ୍ନ ଭୋଗରେ ମିଷ୍ଟାନ୍ନ, ଡାଲମା, ଖଟା, ଶାଗ, ପୋଟଳ, ପନିର ତରକାରୀ ଓ କ୍ଷୀରି ପ୍ରସ୍ତୁତ ହୋଇଥିଲା। ସମସ୍ତ ସାଥୀମାନଙ୍କର ଏକତ୍ର ପ୍ରସାଦ ସେବନର ଦୃଶ୍ୟ ଥିଲା ନିଆରା। ପ୍ରଭୁ ହର ମା ପାର୍ବତୀଙ୍କ ମହିମା ଅନନ୍ତ ଅପାର। କିମ୍ବଦନ୍ତୀ କହେ ଯେ ରୂପଦେଇପୁର ଗ୍ରାମ ନିକଟସ୍ଥରେ ବୋହି ଯାଉଥିବା ପୁଣ୍ୟତୋୟା ଭାର୍ଗବୀରେ ଏକଦା ଆସିଥିଲା ଭୟଙ୍କର ବନ୍ୟା। ଚତୁର୍ଦିଗରେ ଜଳ ଆଉ ଜଳ। ଗାଁ ଗଣ୍ଡାରେ ପାଣି ପଶି ଲୋକେ ଭୀତତ୍ରସ୍ତ। ସବୁଆଡ଼େ ରକ୍ଷା ରକ୍ଷାର ଆକୁଳ ଚିତ୍କାର। ପ୍ରଭୁ ହର ମା ପାର୍ବତୀଙ୍କ ପାଖରେ ଆକୁଳ ନିବେଦନ। ନଦୀବନ୍ଧରେ ଫାଟ ସୃଷ୍ଟି ଭୟକୁ ଦ୍ୱିଗୁଣିତ କରୁଥାଏ। ଅଞ୍ଚଳବାସୀଙ୍କ ଆର୍ତ୍ତ ଚିତ୍କାର ପ୍ରଭୁ ହର ମା ପାର୍ବତୀଙ୍କୁ ବ୍ୟଥିତ କଲା। ତାଙ୍କର ନିର୍ଦ୍ଦେଶରେ ଗ୍ରାମବାସୀମାନେ ଖଟ କବାଟ ଘରୁ କାଢ଼ି ଆଣି ଫାଟ ଅବରୋଧ କରନ୍ତି। ପ୍ରଭୁ ହର ମା ପାର୍ବତୀଙ୍କ ଆଶୀର୍ବାଦ ଫଳବତୀ ହୁଏ। ପ୍ରଳୟଙ୍କାରୀ ବନ୍ୟା ଫେରିଯାଏ, ଗ୍ରାମ ହୁଏ ଶାନ୍ତ, ଲୋକେ ହୁଅନ୍ତି ଆଶ୍ୱସ୍ତ। ସେହି ଦିନଠାରୁ ଠାକୁରଙ୍କ କବାଟ ଖୋଲା ରହିଛି ଓ ଲୋକଙ୍କ ଗୁହାରି ତାଙ୍କ ପାଖରେ ପହଞ୍ଚି ପାରୁଛି। ହେ ମା, ହେ ପ୍ରଭୁ, ତୁମେ ହିଁ ଆମର ସାହା ଭରସା। ହଁ, ପ୍ରତିବର୍ଷ ଡିସେମ୍ବରରେ ହେଉଥିବା ଏହି 1987 ବ୍ୟାଚ୍ ବନ୍ଧୁ ମିଳନ ବିଭିନ୍ନ ପ୍ରାକୃତିକ ବିପର୍ଯ୍ୟୟ ହେତୁ ଚଳିତ ବର୍ଷ ଠିକ୍ ସମୟରେ ହୋଇପାରିନଥିଲା। କିନ୍ତୁ ଜଣେ ବନ୍ଧୁଙ୍କ ପରାମର୍ଶରେ ଠାକୁରାଣୀ ପୀଠରେ ହେବାର ନିଷ୍ପତ୍ତି ହେବାରୁ ଏହା ସୁନ୍ଦର ଭାବରେ ଏପ୍ରିଲ 16 ତାରିଖରେ ସମ୍ପାଦିତ ହେଲା। କିଛି ବନ୍ଧୁ ଗ୍ରାମଠାରୁ ଦୂରରେ ଏବଂ ବିଦେଶରେ ଥିବା ହେତୁ ସେମାନେ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଏହି ବନ୍ଧୁ ମିଳନ କାର୍ଯ୍ୟକ୍ରମରେ ଅନଲାଇନରେ ଯୋଗ ଦେଇ ଭରପୁର ମଜା ଉଠାଇଥିଲେ। ଠାକୁରଙ୍କ ଚକଡ଼ାରେ ସର୍ବସମ୍ମତି କ୍ରମେ ଆସନ୍ତା ବର୍ଷା ଋତୁରେ ସମସ୍ତେ ନିଜ ନିଜର ବାଡ଼ି ବଗିଚା ଓ ରାସ୍ତା କଡ଼ରେ ବୃକ୍ଷରୋପଣ କରି ପ୍ରକୃତିର ସୁରକ୍ଷାରେ ଭାଗିଦାର ହେବେ। ଏ ଅଞ୍ଚଳରେ ମାଇଲ ମାଇଲ ଦୂରରେ ଥିବା ଗାଁ ଗହଳିରେ ମଧ୍ୟ ପ୍ରଭୁ ହର ପାର୍ବତୀଙ୍କର ନାଁ ଖ୍ୟାତି। ସେ ସମସ୍ତଙ୍କୁ ଆଶିଷ ପ୍ରଦାନ କରି ଦୁଃଖ ହରଣ କରିଥାନ୍ତି। ତାଙ୍କରି କରୁଣାରୁ ଆମରି ଏହି 1987 ବ୍ୟାଚ୍ର ବନ୍ଧୁମାନେ ଏକାଠି ହୋଇ ସେମାନଙ୍କର ପରସ୍ପରର ସୁଖ ଦୁଃଖରେ ଭାଗୀ ହୋଇପାରିଛନ୍ତି। ୟାଠୁ ବଳି ଅଧିକ ଆଉ କ'ଣ ହେଇପାରେ? ଜୟ ଜୟ ପ୍ରଭୁ ହର ମା ପାର୍ବତୀଙ୍କର ଜୟ। ପିପିଲିରୁ ରଘୁପତି ସାହୁଙ୍କ ରିପୋର୍ଟ, ମନୋରଞ୍ଜନ ନ୍ୟୁଜ୍।